ପ୍ରଥମ ଥର ପାଇଁ ଇତିହାସ ରଚିବ ଆଇପିଏଲ୍ ସିଜିନ୍ 17। ଏଥର ଆଇପିଏଲ୍ରେ ରହିବେ 6 ଜଣ ଅଧିନାୟକ। ଦାୟିତ୍ୱ ତୁଲାଇବେ, ଦଳକୁ ଜିତାଇବେ 6 ଅଧିନାୟକ। ତେବେ କିଏ ଏହି 6 ଅଧିନାୟକ? କାହିଁକି ଏପରି ନିଷ୍ପତ୍ତି ନେଇଛି ବିସିସିଆଇ? କ'ଣ ରହିଛି ଏଥର ଆଇପିଏଲ୍ ସିଜିନ୍ 17ର ନୂଆ କଥା, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ସିଜିନ୍ 17। ଏନେଇ ଖେଳାଳିଙ୍କ ଭିତରେ ରହିଛି ବେଶ ଉତ୍ସାହ। ଯେଉଁଠି କଥା ଉଠୁଛି ଟିମ୍ ଇଣ୍ଡିଆର କଥା, ସେଠି ସମସ୍ତେ ସତର୍କ ରହୁଛନ୍ତି କିଭଳି ଏଥର ଭଲ ଖେଳ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ। ଆଉ ଏହାରି ଭିତରେ ବିସିସିଆଇ ନେଇଛି ଏକ ଚମକେଲା ଭଳି ପଦକ୍ଷେପ। ବିସିସିଆଇ ଏଥର ଭାରତକୁ ଜିତାଇବା ପାଇଁ ନିଜ ଦଳରେ ରଖିଛି 6 ଟିକିଆ କ୍ୟାପ୍ଟେନ୍। ଆଶା ରଖିଛି ଏହି 6 ଜଣ ଅଧିନାୟକ ଏଥର ଦାୟିତ୍ୱ ତୁଲାଇବା ସହ ଭଲ ଖେଳ ପ୍ରଦର୍ଶନ କରିବେ। ତେବେ କିଏ ଏହି ଖେଳାଳି, ଚାଲନ୍ତୁ ଜାଣିବା। ଏହି ଖେଳାଳିଙ୍କ ଭିତରୁ ପ୍ରଥମେ ନାଁ ରହିଛି ଏମ୍ଆଇର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ଥିଲେ। ତେବେ ଗତ କିଛି ବର୍ଷ ହେବ ହାର୍ଦ୍ଦିକ ଅଧିନାୟକ ପଦ ବେଶ ଭଲ ଭାବେ ତୁଲାଇଥିଲେ, ଏପରିକି ଗୁଜରାଟ ଟାଇଟନ୍ସ ପାଇଁ ଟ୍ରଫି ବି ଜିତିଥିଲେ। ଆଉ ତାପରେ ଘର ପାହୁଡ଼ିଥିଲେ ହାର୍ଦ୍ଦିକ, ଅର୍ଥାତ୍ ପୁଣି ଥରେ ଲେଉଟିଥିଲେ ଏମ୍ଆଇ ଟିମ୍କୁ। ଆଉ ସେଠାରେ ରୋହିତଙ୍କ ଜାଗାରେ ନୀତା ଅମ୍ବାନୀ ହାର୍ଦ୍ଦିକଙ୍କୁ କରିଥିଲେ ଦଳର ଅଧିନାୟକ, ଯାହା ବେଶ ଚର୍ଚ୍ଚା ପାଲଟିଥିଲା। ହେଲେ ଏଥର ଆଇପିଏଲ୍ ସିଜିନ୍ 17ରେ ବି ହାର୍ଦ୍ଦିକଙ୍କ ନାଁ ଅଧିନାୟକ ପଦରେ ଯୋଡ଼ି ହୋଇଛି। ତେବେ ଏହି ସିଜିନ୍ ଏବେ ହାର୍ଦ୍ଦିକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦ୍ୱିତୀୟରେ ଅଛନ୍ତି ଋତୁରାଜ ଗାଇକର, ଯିଏକି ଚେନ୍ନାଇ ସୁପର କିଙ୍ଗ ତରଫରୁ ପ୍ରଥମ ଥର ଲାଗି ଆଇପିଏଲ୍ ସିଜିନ୍ 17ରେ କ୍ୟାପ୍ଟେନ୍ ଭାର ତୁଲାଇବେ। ସେହିପରି ଶୁଭମନ ଗିଲ, ରିଷଭ ପନ୍ଥ, ଶ୍ରେୟସ ଅକ୍ଷର, ପେଟ୍ କମିନ୍ସ ଏଥର ଏହି ଆଇପିଏଲ୍ ସିଜିନ୍ 17ରେ ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଏହି ଖେଳାଳି ଏଥର ଆଇପିଏଲ୍ ସିଜିନ୍ 17ରେ ମୁଖ୍ୟ ଦାୟିତ୍ୱ ତୁଲାଇବେ। ଦର୍ଶକ ବନ୍ଧୁ, ଏହି ଆଇପିଏଲ୍ ସିଜିନ୍ 17ରେ ତ ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ ନାହିଁ, ଯେଉଁ ଖେଳାଳି ଦିନେ ଦଳର ଅଧିନାୟକ ହୋଇ ଦଳକୁ ଜିତାଉଥିଲା। ଆଜି ସେହି ଖେଳାଳିଙ୍କୁ ଦଳର ଅଧିନାୟକ ପଦରୁ ତଡ଼ି ଅନ୍ୟକୁ ରଖିବା, ଖାସ୍ କରି ହାର୍ଦ୍ଦିକ ପାଣ୍ଡ୍ୟାକୁ ରଖିବା, ବିସିସିଆଇ କେତେ ଦୂର ଠିକ୍ ପଦକ୍ଷେପ ଗ୍ରହଣ କରିଛି ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।